24 ମସିହାର ନିର୍ବାଚନ ଓଡ଼ିଶା ଇତିହାସରେ ଗୋଟେ ନୂଆ ଦିଗ ପରିବର୍ତ୍ତନ କରିଥିଲା। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ହରାଇଥିଲା ଏବଂ 78 ଗୋଟି ସିଟ୍ ଜିତିଥିଲା 147ଟିରୁ। ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଶାସନ କରୁଥିବା ବିଜୁ ଜନତା ଦଳ କାହିଁକି ହାରିଥିଲା ଏବଂ କେଉଁ ମୁଦ୍ଦାକୁ ନେଇ ହାରିଥିଲା? ତା ଦେହରୁ ଗୋଟିଏ ମୁଦ୍ଦା ମୁଖ୍ୟତଃ ରହିଛି ଓଡ଼ିଆ ଅସ୍ମିତା। ଏ ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ଆଜି ଯଦି ଆମେ ସାଧାରଣ ଜନତାକୁ ପଚାରିବା, ତାହେଲେ ସାଧାରଣ ଜନତା ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ କହିବାକୁ ଅସମର୍ଥ। କିନ୍ତୁ ଓଡ଼ିଆ କଥା ଉଠିଲେ, ମାତୃଭୂମି କଥା ଉଠିଲେ, ମାତୃଭାଷାର କଥା ଉଠିଲେ ଓଡ଼ିଆର ରକ୍ତ ଗରମ ହୋଇଯାଏ ଏବଂ ସେ ସେଇ କଥାକୁ ନେଇକି ନିଜର ଗର୍ବ ଓ ଗୌରବାନ୍ୱିତ ଇତିହାସକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଓଡ଼ିଆ ପୁଣି କଥା କହି ଉଠେ। ନିଜର ଏ ଅଙ୍ଗୁଠିର ଯେଉଁ ଭୋଟରର ଯେଉଁ ଦାୟିତ୍ୱ ଥାଏ, ସେ ତାକୁ ଆଗକୁ ବଢ଼େଇ ନିଏ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଏଇ ଭିଡ଼ିଓରେ ଜାଣିବା ଓଡ଼ିଆ ଅସ୍ମିତାର ଅର୍ଥ କ'ଣ। ଓଡ଼ିଆ ଅସ୍ମିତାର ହେଉଛି ଓଡ଼ିଆ ପ୍ରତି, ଓଡ଼ିଆ ଭାଷା ପ୍ରତି ଆତ୍ମଭାବ, ଆତ୍ମପ୍ରେମ ଏବଂ ଏ ମା ମାଟି ପାଇଁ ଯେଉଁ ଭଲ ପାଇବା ରହିଛି, ସେଇଟା ହେଉଛି ଓଡ଼ିଆ ଅସ୍ମିତା। 1817 ମସିହାର ପାଇକ ବିଦ୍ରୋହକୁ ନେଇକି ଗର୍ବ କରିବା ହେଉଛି ଓଡ଼ିଆ ଅସ୍ମିତା, କିମ୍ବା ଓଡ଼ିଆ ମାନଙ୍କର ଯେଉଁ ସଂସ୍କୃତି, ପ୍ରଥା, ପରମ୍ପରା ରହିଛି, ସେଇଟା ହେଉଛି ଓଡ଼ିଆ ଅସ୍ମିତା। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଓଡ଼ିଆ ଭାଷା କାହାର? ଓଡ଼ିଆ ଭାଷାକୁ ଆମେ କେଉଁଭଳି ଭାବରେ କହିପାରିବା ଯେ ଏଇଟା ଗୋଟେ ସମୁଦାୟର ବୋଲି? ନିଶ୍ଚିନ୍ତ ଭାବରେ ଆମେ କହିପାରିବା ନାହିଁ ଯେ ଏହା ଗୋଟେ ସମୁଦାୟର। ଓଡ଼ିଶାରେ ଜନ୍ମ ନେଇଥିବା ପ୍ରତ୍ୟେକଟି ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଜନ୍ମରୁ ସେ ଓଡ଼ିଆ ଭାଷାକୁ ପ୍ରୟୋଗ କରିବା ଆରମ୍ଭ କରେ, ସେଇଟା ହେଉଛି ତାର ମାତୃଭାଷା। ଗୋଟେ ମୁସଲମାନ ମଧ୍ୟ ଓଡ଼ିଆ ହେଇପାରେ, ଗୋଟେ ହିନ୍ଦୁ ମଧ୍ୟ ଓଡ଼ିଆ ହେଇପାରେ, ଜଣେ ଖ୍ରୀଷ୍ଟ ଧର୍ମୀ ବ୍ୟକ୍ତି ମଧ୍ୟ ଓଡ଼ିଆ ହୋଇପାରେ, ଯଦି ସେ ଜନ୍ମରୁ ଓଡ଼ିଆ ଭାଷା କହି ଆସୁଛି। ଓଡ଼ିଆ ଅସ୍ମିତାକୁ ଯଦି ଆମେ ଆଉ ଟିକେ ଆଗକୁ ଯାଇ ଦେଖିବା, ତ ଓଡ଼ିଆ ଅସ୍ମିତା ହେଉଛି ନିଜ ମାତୃଭାଷା ପ୍ରତି ଭଲ ପାଇବା, ତାର ଉନ୍ନତି ପାଇଁ କେମିତି ଆଗକୁ ପ୍ରୟାସ କରିବା ଏବଂ ତାର ଉନ୍ନତିରେ ନିଜର ଆତ୍ମସନ୍ତୋଷ କରାଇବା ଏବଂ ତାକୁ ନେଇକି ଦେଶ ବିଦେଶ ଆନ୍ତର୍ଜାତୀୟ କ୍ଷେତ୍ରରେ ଗର୍ବ ଅନୁଭବ କରିବା ଏବଂ ସେ ଭାଷାର ଉନ୍ନତି ପାଇଁ ପୁଙ୍ଖାନୁପୁଙ୍ଖ ଭାବେ କାର୍ଯ୍ୟ କରିବା। ଏହା ପୂର୍ବରୁ ଇତିହାସରେ, ଓଡ଼ିଆ ଇତିହାସରେ ଆମେ ଦେଖିଛେ, ସେଥିରେ କୁହାଯାଇଛି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏମିତି ଅଭିନବ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।